ସ୍ମୃତି ମୋର ଅଭୁଲା ଦିନର। 80ଟା ବସନ୍ତ କଟିଗଲା ପରେ ବାର୍ଦ୍ଧକ୍ୟରେ ଜର୍ଜରିତ। ରାତି ଅଧଟାରେ ବିକଟାଳ ଶବ୍ଦ, ସତେ ମୋ ପତ୍ନୀର ପ୍ରେତ। ଶେଷବେଳେ ସିଏ ଯାହା କହୁଥିଲା ମୋ କାନେ ବାଜୁଛି ଆସି। କାହାଠି ତା ଆତ୍ମା ସବାର ହୋଇଛି, ବୁଝିପାରୁନାହିଁ ବସି। ସେ ଶବ୍ଦରେ ଆଜି ଚମକି ଉଠୁଛି ପୁରୁଣା ଦିନକୁ ଭାବି। ସାଥେ ଧରି ତାକୁ ସଂସାର କରିଛି, ମନେ ଅଛି ତାର ଛବି। ଚାଳ ଘର ମୋର ଶ୍ରୀମନ୍ଦିର ହେଲା ତା ହାତର ପରଶ ପାଇ। ମୋ ବାଡ଼ି ବଗିଚା ଘର ଅଗଣାରେ ଚିର ଫଗୁଣର ଛାଇ। ବନ୍ଧୁମାନେ ଆସି ମୋ ଘରେ ରୁହନ୍ତି, ଫେରିବାର ବାଟ ଭୁଲି। ବାପ ମା ଥିଲେ ଚଳନ୍ତି ଠାକୁର, ସେବା ପାଇଗଲେ ଚାଲି। ସମୟ ଚକଟା ଗଡ଼ି ଚାଲିଥାଏ, ପୁଅ ଅଫିସର ହେଲା। ସେଦିନ ଯେମିତି ପୁନେଇ ଜହ୍ନକୁ ହାତରେ ସେ ପାଇଗଲା। ଗୋଟିଏ ଦେବତା ତା ଡାକ ଶୁଣିଲେ, 12 ଓଷା 13 ବ୍ରତ। ମୋ ବଂଶର ଏବେ ଗାରିମା ବଢ଼ିଲା, ସପନ ହୋଇଲା ସତ। ଭୋକ ଶୋଷ ସବୁ ଭୁଲି ଯାଇଥିଲୁ, କାନ୍ଥକୁ ଆଉଜି ପିଠି। ସୁନା ରୂପା କିଛି ଲୋଡ଼ା ତ ନଥିଲା, ଲୋଡ଼ା ମୋ ପୁଅର ଚିଠି। ପୁଅ ବାହା ହେଲା, ନାତିଟି ଆସିଲା, ସହରେ ରହିଛି ଯାଇ। ଆମ କଥା ଏବେ ଭୁଲି ସେ ଗଲାଣି, ଗାଁ ମାଟି ମାଡ଼ୁ ନାହିଁ। ତା ଶୁଭ ପାଇଁ ପାହାନ୍ତାରୁ ଉଠି କୁଆକୁ ଆଧାର ଦେଇ। ଚଉରା ମୂଳରେ ମୁଣ୍ଡ ପିଟୁଥିଲା ଆୟୁଷ ବଢ଼ିବା ପାଇଁ। ଲେଖା ପଢ଼ା ବେଶୀ ଜାଣି ତ ନଥିଲା, ଦେଖି ମୋ ହାତରେ ଚିଠି। ଧନ ମୋର ଆଜି କ'ଣ ଲେଖିଛି, ଭଲରେ ଅଛି ତ ସେଠି। କହି ମୁଁ ପାରୁନି, ସହି ବି ପାରୁନି, ଆଖିକୁ ଦିଶୁନି କିଛି। କେମିତି ପଢ଼ିବି ଯାହା ଲେଖା ଅଛି, ସହିକି ପାରିବ ଛାତି। ଟଙ୍କା କିଛି ମୋର ଦରକାର ଅଛି, ବିକି ଦିଅ ଗାଁ ଘର। ଭୁବନେଶ୍ୱରରେ ଘର ମୁଁ କିଣୁଛି, ଯେମିତି ସେ ଇନ୍ଦ୍ରପୁର। ନା ନା ଘର ବିକ୍ରି ହେବନି, ଏ ଘର ମୋହର ପ୍ରାଣ। ମୋ ଦେଇ ପିଣ୍ଡି ମାଣ ଖଟୁଲିକୁ ପରକୁ ନଦେବି ଜାଣ। ହା ହା କହି ପଡ଼ିଗଲା ତଳେ, ପାଟି ତା ଖୋଲିଲା ନାହିଁ। ସାହି ପଡ଼ୋଶୀଙ୍କ ଭିଡ଼ ଜମିଗଲା, ଘଟଣା ଜାଣିବା ପାଇଁ। ସବୁଦିନ ପାଇଁ ଆଖି ବୁଜିଦେଲା, ଜଳିଲା ତାହାର ଜୁଇ। ଗାଁ ଶ୍ମଶାନେ ଚିରନିଦ୍ରାରେ ଯାଇଛି ସେଦିନୁ ଶୋଇ। ମୋ ବଂଶର ସେଇ ସନ୍ଥକ ଟିକକ, 14 ପୁରୁଷ ଘର। କିଛି ଟଙ୍କା ପାଇଁ ପୁଅ ବିକିଦେଲା, ଛାତିରେ ହୋଇଛି ଗାର। ଜନମ ମାଟିକୁ ଝୁରି ଝୁରି ମୁଁ କାଟୁଅଛି ଏଠି ଦିନ। ପିଲାବେଳ ଖେଳ, ସାଙ୍ଗସାଥି ମେଳ, ନଈ କୂଳ ଆମ୍ବ ବଣ। କିଏ ଡାକୁଥିଲା ଦାଦା ବଡ଼ ବାପା, କାହାର ଥିଲି ମୁଁ ଜେଜ। ଦେଢ଼ଶୁର ବୋଲି ଓଢ଼ଣା ଭିତରେ କରୁଥିଲା କିଏ ଲାଜ। ଆର ଘରୁ ଏହି ଚିତ୍କାର ଆସୁଛି, ଇଏ ମୋ ବୋହୂର ସ୍ୱର। ଆତ୍ମହତ୍ୟା ପଛେ କରିଦେବି ମୁଁ, ବିକିବି ନାହିଁ ଏ ଘର। ଭାରତରେ ସିନା ରାତି ଅଧ ଅଛି, ଆମେରିକାରେ ଏ ଦିନ। ସେଠାରୁ ମୋ ନାତି ଫୋନ କରିଛି, ବିଗିଡ଼ିଛି ମା ମନ। ବିଦେଶରେ ସିଏ ସଂସାର କରିବ, ମାଗୁଛି କୋଟିଏ ଟଙ୍କା। କେମିତି ବିକିବେ ଏ ସୁନ୍ଦର ଘର, କାନ୍ଥ ବାଡ଼ ଛବି ଅଙ୍କା। 2 ଖଣ୍ଡ ରୁଟି ମୁଠାଏ ଭାତକୁ
ପଡ଼ିଛି ମୁଁ ଏଠି ବନ୍ଧା। ମୋ ସ୍ତ୍ରୀର ଆତ୍ମା ସବାର ହୋଇଛି, ଇଏ କି ଗୋଲକ ଧନ୍ଦା।